ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଯାହାକି ଦେଖନ୍ତୁ ହକି। ଆମ ଦେଶର ଯେଉଁ ଜାତୀୟ କ୍ରୀଡ଼ା ରହିଛି ହକି, ସେହି ହକି ବିଷୟରେ ଗୋଟିଏ ଚାପ୍ଟର ରହିଛି। ତାହାର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି, ସେହି କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର ଆପଣମାନେ ଜାଣିବେ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିକି ଅନ୍ୟମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର ପାଇଯିବେ। ତେବେ ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟର ଯେଉଁ ରହିଛି ସାହିତ୍ୟ ବହିର ହକି, ସେଇଥିରେ ଦେଖନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ପାଠ ଅନ୍ତର୍ଗତ, ଯାହାକି ଦିଆହେଲା ମୋ ବୁଝିବାରେ। କ ନମ୍ବରରେ ରହିଛି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ମାନେ ଏମିତି ଗୋଟେ ଆପଣମାନେ ଷ୍ଟାର ଚିହ୍ନ ବନେଇବେ, ଷ୍ଟାର ଚିହ୍ନ ବନେଇଦେବେ ଯେଉଁ ବକ୍ସ ଗୁଡ଼ିକ ଦିଆହେଇଛି। ତେଣୁ ଆପଣମାନେ ପ୍ରଥମେ ପ୍ରଶ୍ନଟିକୁ ଦେଖିବେ। ପ୍ରଶ୍ନଟି ରହିଛି ଦେଖନ୍ତୁ, ଏକ ନମ୍ବରରେ ରହିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ଏଇ ଯେଉଁ ବକ୍ସଟା ରହିଛି ଏହା ହେଇଯିବ ସଠିକ୍ ଉତ୍ତର। ଏହି ବକ୍ସ ଭିତରେ ଆପଣମାନେ ଷ୍ଟାର ଚିହ୍ନ ବନେଇବେ। ଯେଉଁ 3 ନମ୍ବର ପଏଣ୍ଟରେ ଯେଉଁ ଆନ୍ସରଟି ରହିଛି, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ, ସେଇଟା ହେଇଯିବ ତାହାର ସଠିକ୍ ଉତ୍ତର। ତାପରେ ଆପଣମାନେ ପଢ଼େଇବେ କେଉଁଠି, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଯାହା ବି ରହିଛି ଦେଖନ୍ତୁ, ଯାହାକି ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। କାରଣ କ'ଣ ଥିଲେ? ଯେଉଁ ଆମର ରହିଛନ୍ତି ମେଜର ଧ୍ୟାନଚାନ୍ଦ, ସେ ଜଣେ ହକି ଖେଳର ବହୁତ ବଡ଼ କିମ୍ବଦନ୍ତୀ ଥିଲେ। ତେଣୁ ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାର ସେହି ଆଖ୍ୟା ଦେବାର କାରଣ କ'ଣ, ସେହି ବିଷୟରେ ଯେଉଁ ପଚାରିଲା, ତାହାର ସଠିକ୍ ଉତ୍ତର ହେଇଯିବ ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ମାନେ ଯେଉଁ 3 ନମ୍ବର ପଏଣ୍ଟରେ ଯେଉଁ ଆନ୍ସରଟି ରହିଛି, ସେଇଟା ହେଇଯିବ ତାହାର ସଠିକ୍ ଉତ୍ତର। ତେଣୁ 3 ନମ୍ବର ଯେଉଁ ବକ୍ସଟି ରହିଛି, ସେଇଥିରେ ଗୋଟେ ଷ୍ଟାର ଚିହ୍ନ ବନେଇବା ପାଇଁ ପଡ଼ିବ। ତାପରେ 3 ନମ୍ବରରେ ଯେଉଁ ରହିଲା, ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ତେଣୁ କ'ଣ ପାଇଁ ବାଛିଲ, ସେଇଟା ନିଜେ ନିଜେ ଆଲୋଚନା କରିନେବ। ତାପରେ ଦେଖନ୍ତୁ ଯେଉଁ ରହିଲା ମିଳିମିଶି ଯୋଡ଼ିବା। ପାଠରୁ କିଛି ମନୋନୀତ ଶବ୍ଦ ଦିଆଯାଇଛି, ନିଜ ଦଳରେ ଏହା ଉପରେ ଆଲୋଚନା କରି ସେଗୁଡ଼ିକୁ ଠିକ୍ ଅର୍ଥ ବା ବ୍ୟାଖ୍ୟା ସହିତ ଯୋଡ଼। ସେଥିପାଇଁ ଆବଶ୍ୟକ ପଡ଼ିଲେ ତୁମେ ଇଣ୍ଟରନେଟ୍, ଅଭିଧାନ ଓ ଶିକ୍ଷକଙ୍କ ସହାୟତା ନେଇପାରିବ। ତେଣୁ ଦେଖନ୍ତୁ, ପାଠ ଭିତରୁ କିଛି ମନୋନୀତ ଶବ୍ଦ ଦିଆଯାଇଛି। ଏଇ ଯେଉଁ ବକ୍ସ ଗୁଡ଼ିକ ଦିଆହେଲା, ସେଇଥିରେ କେତେକ ଶବ୍ଦ ଦିଆହେଇଛି। ତାପରେ ଯେଉଁ ବକ୍ସର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖନ୍ତୁ ଅର୍ଥ କିମ୍ବା ପ୍ରସଙ୍ଗର ବ୍ୟାଖ୍ୟା କରାଯାଇଛି। ତେଣୁ ସେଇ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଲା, ତାର ଅର୍ଥ କ'ଣ ହେଇଥିବ, ବା ସେଇ ଯେଉଁ ପ୍ରସଙ୍ଗ ବିଷୟରେ ଦିଆହେଲା ତାକୁ ବ୍ୟାଖ୍ୟା କରିକି ଦିଆହେଇଛି। ତେଣୁ ନିଜ ଦଳରେ ଏହା ଉପରେ ଆଲୋଚନା କରି, ମାନେ ନିଜର ଯେଉଁ ସାଙ୍ଗମାନେ ଥିବେ ତାଙ୍କ ସହିତ ଆଲୋଚନା କରିକି ସେଗୁଡ଼ିକୁ ଠିକ୍ ଅର୍ଥ, ସେଗୁଡ଼ିକର ଯାହା ବି ଠିକ୍ ଅର୍ଥ ସେଇଟାକୁ ବାଛିବା ପାଇଁ କୁହାହେଇଛି। ଏବଂ କିମ୍ବା ସେଇ ଯେଉଁ ବ୍ୟାଖ୍ୟା ଗୁଡ଼ିକ ଦିଆହେଇଛି ତା ସହିତ ଯୋଡ଼ିବା ପାଇଁ କୁହାହେଇଛି। ଏହା ପାଇଁ ଯଦି ଆବଶ୍ୟକ ପଡ଼େ, ତୁମେ କ'ଣ କରିପାରିବ, ଚାହିଁଲେ ଇଣ୍ଟରନେଟ୍ର ସାହାଯ୍ୟ ନେଇପାରିବ। ବର୍ତ୍ତମାନ ତ ଇଣ୍ଟରନେଟ୍ର ଯୁଗ, ଆପଣ ଚାହିଁଲେ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର କିଛିର ବି ସାହାଯ୍ୟ ନେଇପାରିବେ। ତେଣୁ ଇଣ୍ଟରନେଟ୍ର ସୁବିଧା ଅଛି, ଇଣ୍ଟରନେଟ୍ର ସାହାଯ୍ୟ ନେଇପାରିବେ। ତା ସହିତ ଅଭିଧାନ, ଯେଉଁ ବିଭିନ୍ନ ଗାଇଡ଼ ରହିଛି, ବିଭିନ୍ନ ଅଭିଧାନ ରହିଛି, ସେଇଥିରେ ଯେଉଁ ଆପଣମାନଙ୍କୁ ଆନ୍ସର ମିଳିବ, ତାହାର ମଧ୍ୟ ସହାୟତା ନେଇପାରିବେ। ଯଦି ଆପଣ ଇଣ୍ଟରନେଟ୍ କିମ୍ବା ଅଭିଧାନର ସହାୟତା ନେଉନାହାନ୍ତି, ତାହେଲେ କ'ଣ କରିବେ, ଏଇଠି ଦେଖନ୍ତୁ ଶିକ୍ଷକଙ୍କ ସହାୟତା ନେଇପାରିବେ। ମାନେ ଶିକ୍ଷକଙ୍କୁ ପଚାରି ଆପଣମାନେ ତାହା କରିପାରିବେ। ତାପରେ ଦେଖନ୍ତୁ ତାର ଆନ୍ସର କ'ଣ ହେଇଯିବ, ଯେମିତିକି ରହିଲା ଏକ ନମ୍ବରରେ ରହିଲା ଝାନ୍ସୀ, 2 ନମ୍ବରରେ ରହିଲା ହକି ଷ୍ଟିକ୍, 3 ନମ୍ବରରେ ରହିଲା ଟୋକିଓ, 4 ନମ୍ବରରେ ରହିଲା ବ୍ୟାୟାମ, ତାପରେ 5 ନମ୍ବରରେ ରହିଲା ମାଇକେଲ କିଣ୍ଡୋ, 6 ନମ୍ବରରେ ଅଲିମ୍ପିକ। ଏଇସବୁ ଦିଆହେଇଛି। ସେହି ହିସାବରେ ରାଇଟ୍ ସାଇଡ଼୍ରେ ମଧ୍ୟ ଦିଆହେଇଛି ହକି ଖେଳାଳି ହାତରେ ଧରି ଖେଳୁଥିବା ବାଡ଼ିକୁ ବୁଝାଏ। ତେଣୁ ଦେଖନ୍ତୁ ଏଇ ଯେଉଁ ମିଳିମିଶି ଯୋଡ଼ିବା ଯାହାକି ରହିଛି ଝାନ୍ସୀ, 1 ନମ୍ବରରେ ଯେଉଁ ରହିଥିଲା ଝାନ୍ସୀ, ତାହା 3 ନମ୍ବର ରାଇଟ୍ ସାଇଡ଼୍ର ଯେଉଁ 3 ନମ୍ବରରେ ଯାହାକି ରହିଛି, ତାହାର ଆନ୍ସର ହେଇଯିବ ବା ତାହାର ଅର୍ଥ ହେଇଯିବ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ ଅଟେ। ମାନେ ଯେଉଁ ଝାନ୍ସୀ ବୋଲି ଯେଉଁ ସ୍ଥାନଟି, ତାହା ହକି ଖେଳାଳି ଧ୍ୟାନଚାନ୍ଦଙ୍କର ଜନ୍ମସ୍ଥାନ ଅଟେ। ତାପରେ 2 ନମ୍ବରରେ ରହିଲା ହକି ଷ୍ଟିକ୍। ହକି ଷ୍ଟିକ୍ କ'ଣ ନା, ଯେଉଁ ଷ୍ଟିକ୍କୁ ନେଇକି ହକି ଖେଳ ଖେଳା ହୁଏ, ସେଇଟା ହେଇଯିବ ହକି ଷ୍ଟିକ୍। ତେଣୁ
এইটা ହେଇଯିବ 1 ନମ୍ବରରେ ଯେଉଁ ଆନ୍ସରଟି ରହିଛି ତାହା ହେଇଯିବ ହକି ଖେଳାଳି ହାତରେ ଧରି ଖେଳୁଥିବା ବାଡ଼ିକୁ ବୁଝାଇ। 3 ନମ୍ବରରେ ରହିଗଲା ଟୋକିଓ। ଟୋକିଓ କ'ଣ ନା ଟୋକିଓ ହେଉଛି 6 ନମ୍ବରରେ ଯେଉଁ ଆନ୍ସରଟି ରହିଛି ଏକ ସହର। ଏହା ଜାପାନର ରାଜଧାନୀ ଅଟେ। ତାହା ଜାପାନ ଦେଶର ରାଜଧାନୀ ଅଟେ। 4 ନମ୍ବରରେ ରହିଲା ବ୍ୟାୟାମ। ତେଣୁ ବ୍ୟାୟାମ କ'ଣ ନା ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ। ନିୟମିତ ଯେଉଁ ଶାରୀରିକ ଅଙ୍ଗଚାଳନା କରାଯାଏ, ଯେଉଁ ଆପଣମାନେ ଜାଣିଥିବେ ଏକ୍ସରସାଇଜ୍, ସେଇ ଯେଉଁ କୁହା ହୁଏ ସେଇ ଏକ୍ସରସାଇଜ୍କୁ କୁହାହେଉଛି ଯେଉଁ ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ, ସେଇଟା ହେଇଗଲା ବ୍ୟାୟାମ। ତାପରେ 5 ନମ୍ବରରେ ରହିଲା ମାଇକେଲ କିଣ୍ଡୋ, ଯାହାକି 4 ନମ୍ବରରେ ଯେଉଁ ଆନ୍ସରଟି ରହିଛି ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ତେଣୁ ତାହାର ଆନ୍ସର ହେଇଯିବ ଯେ ମାଇକେଲ କିଣ୍ଡୋ ଥିଲେ, ସେ ଥିଲେ ଓଡ଼ିଶାର ଜଣେ ହକି ଖେଳାଳି, ଯିଏକି 1975 ମସିହାରେ ଯେଉଁ ବିଶ୍ୱକପ୍ ହକି ବା ହକିର ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା, ସେହି ଟୁର୍ଣ୍ଣାମେଣ୍ଟ ବା ସେହି କମ୍ପିଟିସନରେ ସେ ଭାଗ ନେଇ କ'ଣ କରିଥିଲେ, ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା। 6 ନମ୍ବରରେ ରହିଛି ଅଲିମ୍ପିକ। ଅଲିମ୍ପିକ ହେଇଯାଉଛି ଯାହାକି 5 ନମ୍ବରରେ ତାହାର ଆନ୍ସର ରହିଲା ଏକ ଆନ୍ତର୍ଜାତୀୟ ଖେଳ ଅନୁଷ୍ଠାନ, ଯାହାକି ଏହା ପ୍ରତି 4 ବର୍ଷରେ ଥରେ ଖେଳାଯାଇଥାଏ। ଯେମିତିକି ଆପଣମାନେ ଜାଣିଥିବେ ବିଶ୍ୱକପ୍ ଖେଳ ଯେମିତି ହୁଏ, T20 ୱାର୍ଲଡ଼ କପ୍ ଆପଣମାନେ ଶୁଣିଥିବେ କ୍ରିକେଟର, ତାହା ପ୍ରତି 2 ବର୍ଷରେ ଏବେ ହେଉଛି। ୱାନ୍ ଡେ ୱାର୍ଲଡ଼ କପ୍ ଆପଣମାନେ ଶୁଣିଥିବେ, ତାହା ଯେଉଁ ଗୋଟେ କମ୍ପିଟିସନ୍ ବା ଟୁର୍ଣ୍ଣାମେଣ୍ଟ, ତାହା ମଧ୍ୟ 4 ବର୍ଷରେ ଥରେ ହୁଏ। ଠିକ୍ ସେହିଭଳି ଯେଉଁ ଅଲିମ୍ପିକ ଗେମ୍ ମଧ୍ୟ ରହିଛି, ତାହା ମଧ୍ୟ 4 ବର୍ଷରେ ଥରେ ଖେଳାଯାଇଥାଏ। ତାପରେ ଦେଖନ୍ତୁ ଏହାର ଆନ୍ସର ପରେ କ'ଣ ରହିଲା, ତାପରେ ରହିଲା ବାକ୍ୟ ସମ୍ପର୍କିତ ଆଲୋଚନା, ଯାହାକି ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଏବଂ ଏହା ଉପରେ ଚିନ୍ତା କର। ତୁମେ ଏହାର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରି ଲେଖ। ତେଣୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବା ପାଇଁ କୁହାଯାଇଛି। ଯେମିତିକି କ ନମ୍ବରରେ ରହିଲା ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଏହାକୁ ଆପଣମାନେ କେମିତି ଲେଖିପାରିବେ, ତାକୁ ବୁଝେଇକି ବା ତାକୁ ବ୍ୟାଖ୍ୟା କରିକି କେମିତି ଲେଖିପାରିବେ, ତାହାର ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି। ଖ ନମ୍ବରରେ ଯେଉଁ ରହିଛି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ଏହା ଯେଉଁ ସେଣ୍ଟେନ୍ସଟି ଲେଖାଗଲା, ଏହାର ଅର୍ଥ କ'ଣ ବା ଏହାକୁ କେମିତି ବ୍ୟାଖ୍ୟା କରି ଲେଖିପାରିବ, ସେହି ବିଷୟରେ ଚାଲନ୍ତୁ ବର୍ତ୍ତମାନ ତାହାର ଆନ୍ସର ଗୁଡ଼ିକ ଦେଖିବା। ଏଇଥିରେ ଦେଖନ୍ତୁ ଯେଉଁ ରହିଲା ବାକ୍ୟ ସମ୍ପର୍କିତ ଆଲୋଚନା, କ ନମ୍ବରରେ ରହିଲା ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ତାହାକୁ କେମିତି ଲେଖିପାରିବେ, ତାହାର ଅର୍ଥ କ'ଣ ହେଇପାରିବ ନା ଆମ ଶରୀର ସୁସ୍ଥ ରହିଲେ ହିଁ ଆମେ ସମସ୍ତ ଦୈନନ୍ଦିନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତେଣୁ ସ୍ୱାସ୍ଥ୍ୟ ହିଁ ଆମର ପ୍ରକୃତ ଏବଂ ସବୁଠାରୁ ମୂଲ୍ୟବାନ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଜଣେ ମଣିଷର ଠିକ୍ ରହୁଛି, ତେବେ ସେ ବାକି ସବୁ କାମ କରିପାରିବ। ତାପରେ ଖ ନମ୍ବରରେ ରହିଲା ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ କହିଲେ ହକି ଖେଳର ଯାଦୁକର ବୋଲି ଆଖ୍ୟା ଦେଇଥିଲେ। ଏହାର ଯେଉଁ ଅର୍ଥ ତାହା କ'ଣ ହେଇପାରିବ ନା 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲିମ୍ପିକରେ ମେଜର ଧ୍ୟାନଚାନ୍ଦଙ୍କର ଚମକପ୍ରଦ ଖେଳ ଓ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଦର୍ଶକମାନେ ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସେମାନେ ତାଙ୍କୁ ସତପ୍ରବୃତ୍ତ ଭାବେ ଏହି ଉପାଧି ଦେଇଥିଲେ। ତେଣୁ ତାହାର ଅର୍ଥ ହେଇଯିବ ଏଇ ଯେଉଁ ଦିଆହେଲା, ଏହା ହେଇଯିବ ତାହାର ଅର୍ଥ। ତା ପରବର୍ତ୍ତୀ ଯେଉଁ ରହିଲା ଦେଖନ୍ତୁ ବୁଝି ବିଚାରି ଲେଖ। ବୁଝି ବିଚାରି ଲେଖ, ଏହା ହେଉଛି ପ୍ରସଙ୍ଗଟିକୁ ଆଉ ଥରେ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ବୁଝି ଉତ୍ତର ଲେଖ। ତେଣୁ ଯେଉଁ ପ୍ରସଙ୍ଗଟି ଦିଆହେଲା, ଯେଉଁ ଅଧ୍ୟାୟଟି ଦିଆହେଲା, ତାକୁ ପୁଣି ଥରେ ପଢ଼ିବେ। ଯାହା ବି ଆପଣଙ୍କର ପଢ଼ା ହେଇଥିବ, ଯାହା ବି ଆପଣମାନେ ପଢ଼ିଥିବେ, ଥରେ 2 ଥର ଯାହା ବି ପଢ଼ା ସରିଥିବ, ପୁଣି ଥରେ ପଢ଼ିବେ ଭଲ ଭାବରେ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ବୁଝି ଉତ୍ତର ଲେଖ। ତାହା କୁହାହେଲା। କ ନମ୍ବରରେ ଯେମିତି ରହିଲା କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ। ଖ ନମ୍ବରରେ ରହିଲା ଝାନ୍ସୀ ବୀର କିଏ, ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। এই ଯେଉଁ 2ଟି କ୍ୱେଶ୍ଚନ୍ ରହିଲା, ତାହାର ଆନ୍ସର କ'ଣ ହେବ ଦେଖନ୍ତୁ। ତାହାର ଆନ୍ସର ହେଇଯିବ ଏଇଠି ରହିଲା ଦେଖନ୍ତୁ ବୁଝି ବିଚାରି ଲେଖ। ଯେଉଁ ରହିଲା କ ନମ୍ବର କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ, ସେହି ସମ୍ପର୍କରେ କ'ଣ ଲେଖିବେ, ତାହାର ଉତ୍ତର କ'ଣ ହେଇଯିବ ଦେଖନ୍ତୁ। ଖେଳ ବା କ୍ରୀଡ଼ା ଆମକୁ କେବଳ ଆନନ୍ଦ ଦିଏ ନାହିଁ, ଏହା ଆମ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ନିୟମିତ ଖେଳିବା ଦ୍ୱାରା ବ୍ୟାୟାମ ଓ ଅଙ୍ଗଚାଳନା ହୁଏ, ଯାହା ଶରୀରକୁ କର୍ମଠ ଓ ବଳିଷ୍ଠ କରେ
ସ୍ୱେଦ ବା ଯାହାକି ଝାଳ ଆକାରରେ ଦେହର ଦୂଷିତ ଅଂଶ ବାହାରକୁ ବାହାରିଯାଏ। ଏହା ହେଇଯିବ ତାର ଆନ୍ସର। ଖ ନମ୍ବରରେ ଯେଉଁ ରହିଲା ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ତାହାର ଉତ୍ତର ହେଇଯିବ ଯେ ରହିଛନ୍ତି ଝାନ୍ସୀ ବୀର, ସେ ହେଉଛନ୍ତି ବିଶିଷ୍ଟ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦ, କାରଣ ତାଙ୍କର ଜନ୍ମ ଝାନ୍ସୀ ଅଞ୍ଚଳରେ ହୋଇଥିଲା ଏବଂ ସେ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ। ସେ ନିଜ ଭାଇ ଓ ଅନ୍ୟ କେତେଜଣ ବ୍ୟକ୍ତିଙ୍କୁ ନେଇକି ଗୋଟିଏ ହକି ଦଳ ଗଢ଼ିଥିଲେ, ଯାହା ପୃଥିବୀର ବିଭିନ୍ନ ଦେଶରେ ପ୍ରତିଯୋଗିତାରେ ବିପୁଳ ବିଜୟ ଲାଭ କରିଥିଲା। ତାପରେ 1936 ମସିହାରେ କ'ଣ ହେଲା ନା ବର୍ଲିନର ଯେଉଁ ଅଲିମ୍ପିକ ଅନୁଷ୍ଠିତ ହୋଇଥିଲା, ସେହି ଅଲିମ୍ପିକରେ ସେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ଆଦର୍ଶ ଓ ଉଦ୍ୟମ ଫଳରେ ହିଁ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇପାରିଥିଲା। ଏହା ହେଇଯିବ ତାର ଆନ୍ସର। ତାପରେ ରହିଲା ଦେଖନ୍ତୁ ସ୍ମୃତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକବାଡ଼ି ବ୍ୟବହାର କରୁଛନ୍ତି। ମାନେ ତାଙ୍କର ଖେଳ ଏତେ ଚମତ୍କାର ଥିଲା ଯେ ଲୋକମାନେ ଭାବୁଥିଲେ ସେ ବୋଧେ ଗୋଟିଏ ହକିର ଯାଦୁକାଠି ବ୍ୟବହାର କରୁଛନ୍ତି ବା ଗୋଟିଏ ଯାଦୁବାଡ଼ି ନେଇକି ହକି ଖେଳୁଛନ୍ତି। ତେଣୁ ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦଙ୍କର ଅସାଧାରଣ ଦକ୍ଷତାକୁ ପାଠକଙ୍କ ସହିତ ପରିଚିତ କରାଇଛନ୍ତି। ତୁମେ ଯଦି ଧ୍ୟାନ ଦେବ ତେବେ ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମ ନଜରକୁ ଆସିବ ଏବଂ ଏହି ପାଠକୁ ଆଉ ଥରେ ପଢ଼। ତାପରେ ପଢ଼ି ସାରିଲା ପରେ ଯେଉଁ କୁହାଗଲା ସେଇଗୁଡ଼ାକୁ ଆପଣମାନେ ଗ୍ରୁପରେ ବସିକି ଡିସ୍କସନ୍ କରିନେବେ ଏବଂ ଏହାର ଆନ୍ସର କରିନେବେ। ଯେମିତିକି ରହିଲା ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ଆଲୋଚନା କରି ତାଲିକା ପ୍ରସ୍ତୁତ କର। ତେଣୁ ଏଇଟା ଆପଣମାନଙ୍କ ହିସାବରେ ଯାହା ବି ଆପଣମାନଙ୍କୁ ଲାଗିବ, ଯେଉଁ ସେଣ୍ଟେନ୍ସ ଗୁଡ଼ାକ ବି ଲାଗିବ, ସେଇଟା ଆପଣ ନିଜେ ନିଜେ ବାଛିକି ତାହାର ଗୋଟିଏ ତାଲିକା ପ୍ରସ୍ତୁତ କରିବେ। ତାପରେ ଖ ନମ୍ବରରେ ରହିଲା ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନା କର। ତାକୁ ଶ୍ରେଣୀରେ ନେଇକି ପ୍ରେଜେଣ୍ଟ କରିବା ପାଇଁ କୁହାଯାଇଛି। ତେଣୁ ତା ପରବର୍ତ୍ତୀ ଯେଉଁ ରହିଲା ଯୋଡ଼ି ଶବ୍ଦ। ଯୋଡ଼ି ଶବ୍ଦରେ କ'ଣ ହେଇଯିବ ନା ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ତାପରେ ଦେଖନ୍ତୁ ଏହି ବାକ୍ୟରେ ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ ଲେଖା ହେଇଛି, ମାନେ ଦୁଇଥର ଖେଳି ଲାଗିଛି, ଖେଳି ଆଉ ଥରେ ଖେଳି ଲାଗିଛି, ତେଣୁ ହେଇଯାଇଛି ଖେଳି ଖେଳି। ତେଣୁ ଏହି ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି, ଏହାକୁ ଯୁଗ୍ମ ଶବ୍ଦ ମଧ୍ୟ କୁହାଯିବ। ଏଇ ଯେଉଁ ଯୋଡ଼ି ଶବ୍ଦ ଯେଉଁଟା ତାକୁ ଯୁଗ୍ମ ଶବ୍ଦ ମଧ୍ୟ କୁହାଯିବ। ତୁମେମାନେ ମଧ୍ୟ ଏହିପରି 5ଟି ଯୁଗ୍ମ ଶବ୍ଦ ଲେଖ। ତେଣୁ 5ଟି ଯୁଗ୍ମ ଶବ୍ଦ କ'ଣ ହେଇପାରିବ? ଯେମିତିକି ଯୋଡ଼ି ଶବ୍ଦ ଦିଆହେଲା, ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରି 5ଟି ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ ଯଦି ଲେଖା ହେବ ତାହେଲେ ହସି ହସି ହେବ, ଖାଇ ଖାଇ ହେବ, ପଢ଼ି ପଢ଼ି ହେବ, କାନ୍ଦି କାନ୍ଦି ହେବ ଏବଂ ଯାଇ ଯାଇ ମଧ୍ୟ ହେଇପାରିବ। ତାପରେ ଦେଖନ୍ତୁ ଖ ନମ୍ବରରେ ଦିଆଗଲା ହକି ଖେଳରେ ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଯେମିତିକି ଜାଣିଥିବେ ରୁଲ୍ ଏବଂ ରେଗୁଲେସନ୍ ସବୁ ଖେଳରେ କିଛି ନା କିଛି ରହିଛି। ଏହି ବାକ୍ୟରେ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦରେ ଦୁଇଟି ଯାକ ଶବ୍ଦ ଭିନ୍ନ ଅଟନ୍ତି, ଅର୍ଥାତ୍ ସମାନ ନୁହନ୍ତି। ଯେଉଁ ଯୋଡ଼ି ଶବ୍ଦ ସେଇଠି ଦୁଇଟି ଯାକ ଶବ୍ଦ ସମାନ ଥିଲା, କିନ୍ତୁ ଏଇଠି ଯେଉଁ ଆପଣମାନେ ଦେଖିଲେ ନିୟମ କାନୁନ ସେଇଥିରେ ଦୁଇଟି ସମାନ ଶବ୍ଦ ନୁହେଁ। ତାପରେ ପୁଣି କୁହାହେଲା ତୁମେମାନେ ମଧ୍ୟ ଏହିପରି 5ଟି ଯୁଗ୍ମ ଶବ୍ଦ ଲେଖ ଯେଉଁଥିରେ ଦୁଇଟି ଯାକ ଶବ୍ଦ ଭିନ୍ନ ହୋଇଥିବ। ଯୋଡ଼ି ଶବ୍ଦରେ ଯେମିତି ଦେଖାଗଲା ଯେ ଦୁଇଟି ଯାକ ଶବ୍ଦ ସମାନ ହେଇଥିବ, କିନ୍ତୁ ପୁଣି ଯେଉଁ ଯୁଗ୍ମ ଶବ୍ଦ ଲେଖା ହେବ ସେଇଥିରେ ଦୁଇଟି ଶବ୍ଦ ସମାନ ହେବ ନାହିଁ, ତାହା ଭିନ୍ନ ହେବ ବା ଅଲଗା ଅଲଗା ହେବ। ସେହିପରି ଭାବରେ ଯଦି ଦେଖିବା ତାହାର ଆନ୍ସର କ'ଣ ହେଇପାରେ? ଖ ନମ୍ବରରେ ଯେଉଁ ରହିଲା ଦୁଇଟି ଯାକ ଶବ୍ଦ ଭିନ୍ନ ଭିନ୍ନ ହୋଇଥିବା 5ଟି ଯୁଗ୍ମ ଶବ୍ଦ ଲେଖ। ଯେମିତିକି ଗୋଟିଏ ୱାର୍ଡ଼ ହେଇଗଲା ଧନରତ୍ନ, ବାସନକୁସନ, ଲୁଗାପଟା, ହାଟ ବଜାର, ବନ୍ଧୁବାନ୍ଧବ, ପର୍ବପର୍ବାଣୀ, ଏଇଭଳିଆ ବାକି ସବୁ ଅନ୍ୟ ଯୁଗ୍ମ ଶବ୍ଦ ଗୁଡ଼ିକ ଲେଖି ହେବ। ଏହା ବାଦରେ ବି ଅନେକ ସାରା ରହିଛି ଯେଉଁଗୁଡ଼ାକ ଆପଣମାନେ ମଧ୍ୟ ମନରୁ ଭାବିକି ପ୍ରାୟ ଲେଖିପାରିବେ। ତାପରେ ପୁଣି ଦିଆହେଲା ଦେଖନ୍ତୁ ଗ ନମ୍ବରରେ ଟେବୁଲ ଟେନିସ୍ ପ୍ରଭୃତି ଖେଳ ଉଭୟ ଘର ଭିତରେ ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି ତାକୁ ଧ୍ୟାନର ସହ ପଢ଼। ମାନେ ଦୁଇଟି ଭିତର ଏବଂ ବାହାର ଦିଆହେଲା ଦେଖନ୍ତୁ, ଭିତରେ ଏବଂ ବାହାରେ। ତେବେ ଆମେ ଏହି ଶବ୍ଦକୁ ମଧ୍ୟ ଏପରି ଲେଖିପାରିବା ଯେପରି ଭିତରେ ବାହାରେ ଏହା ଏକ ଯୋଡ଼ି ବା ଯୁଗ୍ମ ଶବ୍ଦ। ତେଣୁ ଭିତରେ ବାହାରେ ତାହା ମଧ୍ୟ ହେଇପାରିବ। ଗୋଟିଏ ପ୍ରକାର ଅପୋଜିଟ୍ ୱାର୍ଡ଼ ଦୁଇଟି ମିଶି ଯାଉଛି, ବିପରୀତ ଶବ୍ଦ ଦୁଇଟି ମିଶି ଯାଉଛି, ଭିତରର ବିପରୀତ ହେଇଯିବ ବାହାରେ। ତେଣୁ ଭିତରେ ବାହାରେ ଏହା ଏକ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପର ବିପରୀତ ଅର୍ଥକୁ ବୁଝାଉଛି। ତେବେ ନିମ୍ନରେ ଦିଆଯାଇଥିବା
शब्द गुड़ी को जुग्म शब्द रे प्रकाश कर जेमिति कि दियाहला भल और मंद भल मंद राजा और प्रजा राजा प्रजा आकाश पाताल गुरु और शिष्य आय और व्यय आय व्यय एवं जन्म और मृत्यु जहाँकि जन्म मृत्यु। तेणु ये देखु जो विपरीत अर्थ बुझाऊा जो शब्द गुड़िक सब ये तार आंसर दियाहला। तापर जो दियाहला देखु कथा उपरे गुरुत्व जहाँकि ध्यानचंद ही आम क्रीड़ा जगतर एक अमलिन प्रतिभा ध्यानचंद आम क्रीड़ा जगतर एक अमलिन प्रतिभा। तेबे यही दुईटी वाक्य कौन पार्थक्य रही देखु ध्यानचंद ही लगी किंतु खाली लगी ध्यानचंद एवं ही जो लगी से लगिनी तेणु आम क्रीड़ा जगतर एक अमलिन प्रतिभा बाकी ये जो ही लगी प्रथम वाक्य ताहा उठी जाइए। तेबे यही दुईटी वाक्य कौन पार्थक्य रही एप्रति ध्यान दियो और कुह ठीक भाव चिन्हट कर। द्वितीय वाक्य गोटे शब्द कम अच्छी जहाँकि आम देखिले गोटे शब्द नथिबारु वाक्यर अर्थरे सामान्य पार्थक्य आसुअछि। तेणु जदि गोटे शब्द नाही ताहले वाक्य मध्ये टिके तार मीनिंग बा तार अर्थ टिके परिवर्तन होउछि। एठी जो कुहाला ध्यानचंद ही माने केवल ध्यानचंद को बुझाउछि पार्टिकुलर जने मनीष को पॉइंट करके कह जाउछि किंतु एठी हे गला ध्यानचंद आम क्रीड़ा जगतर एक अमलिन प्रतिभा। आमे निजर कथा पर गुरुत्व देबा पई किछि विशेष शब्दर प्रयोग करू जेपरि ही मध्य तेबे बोली इत्यादि। पाठरू एही भली शब्द थिबा वाक्य बाछि लेख ध्यान दियो जदि वाक्य रे एही शब्द गुड़िक न थांता तेबे एहार अर्थ उपरे एही शब्द गुड़िकर कोन प्रभाव पड़ी थांता ताहार आंसर एठी रहिला देखंतु पाठरू ही मध्य बोली आदि शब्द थिबा वाक्य गुड़िक बाछि लेखा गला जेमिति कि मध्य खेल खाली आमको आनंद दिए नाही आम शरीर गठन रे मध्य साहाय्य करे। एई जगह देखंतु मध्य लागिछि जहाँकि आपण सही प्रबंध बा प्रसंग रु आनिक लेखि परिबे। तापर जो रहिला बोली सेठारे से जो चमकप्रद खेल खेली ताहा देखि दर्शक वृंद तांकु एक स्वर रे हॉकी खेलर जादूकर बोली आख्या देइथिले। एठी देखंतु बोली लागिछि। तापर जो ही लागिछि प्रकृत रे कहिबाकू गले ध्यानचंद ही आम क्रीड़ा जगतर एक अमलिन प्रतिभा। तेणु ये जो वर्ड गुड़िक रहिला एई गुड़िक खोजी बाहर करिक लेखा गला तेणु सही हिसाब रे आपण माने एही वर्ड गुड़िक लेखि परिबे। एई सब देखंतु बोली लागिछि ही लागिछि मध्य लागिछि याकु नै कि जो वर्ड गुड़िक रहिला ताहा आपण सही हिसाब रे करि परिबे। तापरे सरी जाइछि तापरे रहिला पाठ बाहारु जहाँ भी किछि दिया हिछि माने जो हॉकी अध्यायटी रही से भितर किसी आसीनी से पाठ बाहर किसी क्वेश्चन दियाहला बा किसी होमवर्क दियाहला जहाँकि आपन पढ़ी कि जदि भल लगे ताहले करिवे चाहिए करिवे न चाहिए न कले भी किसी अड़ुआ नहीं तेणु कले भी हम न कले भी हम। तो ये थिला आजिर वीडियो रे एतिकी रहुछि। नमस्कार।